ଆଜି ଯୋଉ ଏଇ ଯୋଉ ରିଙ୍କୁ ହେଇକି ଜନସମର୍ଥନ ଦେଖୁଛନ୍ତି, ଏଇଟା ମାନେ ଯୋଉ ଉପର ପଡ଼ିଆ ରାଜନୀତି ଯୋଉ କରୁଛନ୍ତି ଲୋକମାନେ ଯୋଉ ପଡ଼ିକି ଯୋଉ ଆସିଛନ୍ତି, ଆମେ ଯେମିତି ପହଞ୍ଚିଯିବା ନେତାଙ୍କ ପାଇଁ ଯେ ଦେଖାଇବା, ଏସବୁ ଜିନିଷ ଏଠି ହଉନି। ଏଠି ପ୍ରକୃତ ରିଙ୍କୁ ହେଇକି ସମସ୍ତେ ଭଲ ପାଉଛନ୍ତି, ଆନ୍ତରିକତା ଭଲ ପାଉଛନ୍ତି, କାରଣ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ରିଙ୍କୁ ହେଇଙ୍କ ପ୍ରତି ବହୁତ ପରିମାଣରେ ଅଛି। ଆଉ ଏଇ ଯୋଉ ରୁଦ୍ରପ୍ରତାପ ମହାରଥୀ ଏବେ ଅଛନ୍ତି, ଏବେ ଆସିଥିଲେ, ତାଙ୍କର ସିଏ ବି ପ୍ରଚାରରେ ଆସିଥିଲେ, ଆମର ଏଇ ପାଖ ଗାଁକୁ ଆସିଥିଲେ। ପାଖ ଗାଁରେ ଜଣେ ପଚାରିଲେ, ଆପଣ କିଏ ସେ? ନା ମୁଁ MLA ଅଛି, ଆପଣ କେମିତି ଜାଣିନାହାନ୍ତି? ନା ମୁଁ 2.5 ବର୍ଷ ତଳେ ଆପଣଙ୍କ ପୋଷ୍ଟର ଦେଖିଥିଲି, ଆଉ ଏବେ ପୋଷ୍ଟର ମରା ହେଉଛି ବି ଦେଖୁଛି। ଆଉ ଏତେ ଦିନ ଗ୍ୟାପ୍ କେଉଁଠି ଥିଲେ? ଆମେ କେମିତି ଅଛୁ, କ'ଣ ଅଛୁ, ଦିନ ତ କାହିଁ ଆସିନାହାନ୍ତି, ଆଜି କ'ଣ ପାଇଁ ଆସିଛନ୍ତି? ଭୋଟ୍ ମାଗିବାକୁ ବୋଧେ ଆସିଛନ୍ତି। ତାଙ୍କୁ ପଚାରିଲେ, ଆପଣ ଏଠି ଆସିପାରିବେନି, ଆପଣ ଏଠି ଫେରିଯାଆନ୍ତୁ। ରୁଦ୍ର ମହାରଥୀ ବି ଫେରି ଆସିଥିଲେ ସେଠୁ, କିନ୍ତୁ ରିଙ୍କୁ ଭାଇ ଏଠି 2-3 ଥର ହାରିବା ପରେ ବି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଖରେ ଅଛନ୍ତି, ଏଇ ଜନସମାଜରେ ସମସ୍ତଙ୍କ ପାଖରେ ରିଙ୍କୁ ଭାଇ ପ୍ରତ୍ୟେକ ମୁହୂର୍ତ୍ତରେ ଆସି ପହଞ୍ଚୁଛନ୍ତି। ଏଇ ଯେଉଁ ନୂଆ ଓ ଯେଉଁ ରୂପାନ୍ତରୀକରଣ କଥା କହିଲେ, ଏଇଟା ପାଣ୍ଡିଆନର ଗୋଟେ ସ୍ୱତନ୍ତ୍ର ଚାଲ, ସେ ଲୋକମାନଙ୍କୁ ଭୁଆଁ ବୁଲାଉଛି, ଭଣ୍ଡଉଛି ଏଇ ମାଧ୍ୟମରେ, ଏଇ ନୂଆ ଓଡ଼ିଶା ଯେଉଁ ଗଠନ କରୁଛି। ଦେଖନ୍ତୁ, ଏଇ ଯେଉଁ ନୂଆ ଓଡ଼ିଶା ଗଠନରେ ଯେଉଁ 1 କୋଟି ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା ତାର ଲାଭ? କ'ଣ ହେଲା ଆପଣ ନିଜେ ଚିନ୍ତା କରନ୍ତୁ, ତାର ଲାଭ କ'ଣ ହେଲା? ସବୁ କାଗଜପତ୍ରରେ ହିଁ ରହିଗଲା। 3ଟି ଲାଟିନ୍ରେ 18 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଗୋଟେ ବିଶାଳ ରାମ ମନ୍ଦିରରେ କେତେ ଟଙ୍କା ଖର୍ଚ୍ଚ ହେଲା ଆପଣ ବି ଜାଣିଛନ୍ତି। ସେଥିରୁ ଜାଣିବେ ରୂପାନ୍ତରିତ କ'ଣ ହେଉଛି ଆଉ ଲୋକଙ୍କୁ କେମିତି ଭୁଆଁ ବୁଲିଆ ଯାଉଛି। BJP ଏଥର ଲୋକମାନଙ୍କର ଯେଉଁ ମୋଦି ଦେଉଛନ୍ତି ଘର, କିନ୍ତୁ ସେ ଘର ଆସି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଥର ଏଇ ମୁର୍ଦ୍ଦା ରହିବ ଲୋକଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ ଗୋଟେ ଲେଖା ଛାତ ରହିବ, ପିଇବା ପାଣି ରହିବ ଲୋକଙ୍କ ପାଖରେ, ଭଲ ଶିକ୍ଷା ରହିବ, ଆଉ ସ୍ୱାସ୍ଥ୍ୟ ଅବସ୍ଥା ବି ବହୁତ ଭଲ ରହିବ। ଏହା ହିଁ ହେଉଛି ମୁର୍ଦ୍ଦା BJP ର। କେବେ ବି ତାର ସ୍ୱପ୍ନ ସାକାର ହେବ ନାହିଁ, ନିଶ୍ଚିତ BJP ଆସିବ, ଓଡ଼ିଶାରେ BJP ଶାସନ ହିଁ କରିବ, ଆଉ ଓଡ଼ିଆ ପୁଅ ନିଶ୍ଚିତ ଏ ଗାଦିରେ ବସିବ। ଏ ହେଉଛି ଯୋଡ଼ି ଶଙ୍ଖ, ପ୍ରଶ୍ନ ଉଠୁନି, କାରଣ ଯୋଡ଼ି ଶଙ୍ଖ ହେଉଛି ଅଶୁଭର ସଙ୍କେତ, ଯୋଡ଼ି ପଦ୍ମ ହେଲା ଶୁଭର ସଙ୍କେତ, ତେଣୁ ଯୋଡ଼ି ପଦ୍ମ ଫୁଟିବ। ଶଙ୍ଖର ଅସ୍ତିତ୍ୱ ବୋଲି କିଛି ନାହିଁ ଆଜିକା ଦିନରେ, ମୁଁ କହୁଛି ନୁହେଁ, ସମସ୍ତେ ଯୁବ ସମାଜ ସମସ୍ତେ ବି କହୁଛନ୍ତି, ସମସ୍ତଙ୍କ କଥାକୁ ନେଇକି ମୁଁ ଆଜି ଆପଣଙ୍କ ଆଗେ କହୁଛି, ଯୋଡ଼ି ଶଙ୍ଖ ପ୍ରଶ୍ନ ଉଠୁନି, ଯୋଡ଼ି ପଦ୍ମ ନିଶ୍ଚିତ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ YouTube, Facebook ଆଉ Instagramରେ। ଆମକୁ ଦେଖନ୍ତୁ, ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।